ଘେରିଲେ ମାଲିକ, ଫସିଲେ ନରୀ। ଚଳିତ ବର୍ଷ ଯାତ୍ରା ମଞ୍ଚରେ ଶୋଭିବନି ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ କମେଡି। କାରଣ ତୁଳସୀ ଗଣନାଟ୍ୟର ମାଲିକଙ୍କ ସହ ତାଙ୍କର ବିବାଦ ପରେ ନରୀଙ୍କୁ ବେନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ଏକାଠି ମିଟିଂ କରି ଯାତ୍ରା ବର୍ଷ 2025-26 ପାଇଁ ନରୀ ପଣ୍ଡାଙ୍କୁ ବୟକଟ୍ କରାଯାଇଛି। ଖବରଟି ପୁଣି ଥରେ କହି ରଖୁଛୁ, ଘେରିଲେ ମାଲିକ, ଫସିଲେ ନରୀ। ଚଳିତ ବର୍ଷ ଯାତ୍ରା ମଞ୍ଚରେ ଶୋଭିବନି ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ କମେଡି। କାରଣ ତୁଳସୀ ଗଣନାଟ୍ୟର ମାଲିକଙ୍କ ସହ ତାଙ୍କର ବିବାଦ ପରେ ନରୀଙ୍କୁ ବେନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ଏକାଠି ମିଟିଂ କରି ଯାତ୍ରା ବର୍ଷ 2025-26 ପାଇଁ ନରୀ ପଣ୍ଡାଙ୍କୁ ବୟକଟ୍ କରାଯାଇଛି। ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ ହଉ। ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି। ନରୀ ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାହେଲା। ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି। କିଛି ନାହିଁ ସାର୍, ମୁଁ ଆଗରୁ କହିସାରିଥିଲି। ମୋର ହେଉଛି, ମୋର ଦରକାର ମୋ ନ୍ୟାୟଟା। ମୋର ମୋର ମାଡ଼ ହେଇଛି ମୋ ଉପରେ। ମୋ କଳାକାର ସଂଘକୁ ଜଣେଇଛି, ସେମାନଙ୍କ ନିଷ୍ପତ୍ତି କର୍ମେ ମୋର ଆଗକୁ ଯିବି। ମୁଁ ତ ଆଗରୁ ଖଲାସା କରିସାରିଛି। ମୋତେ ନ୍ୟାୟ ନ ମିଳିଲେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି। ଆଉ ସଂଘ ମୋର ଯେଉଁ ନିଷ୍ପତ୍ତି ନେବ, ମୁଁ ସେ ନିଷ୍ପତ୍ତିକି ମାନି ନେବି। ପିୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି। ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ। ଯେହେତୁ ନରୀ ପଣ୍ଡା ସେମ୍ ସମୟରେ ଜଣେ ଓନରଙ୍କୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ୍ କଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉ। ତାଙ୍କ ଭିତରେ ତିକ୍ତତା ହେଇଛି। ତେଣୁ ହୁଏତ ନରୀପଣ୍ଡା ବ୍ୟାନ୍ ହେଇଛନ୍ତି ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରୀପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।